କେଉଁଠି ଡମ୍ପରୁର ଧ୍ୱନି ତ ଆଉ କେଉଁଠି ସାଧୁସନ୍ଥଙ୍କର ଅଗ୍ନିର ଧ୍ୱନି। ଖଣ୍ଡଗିରିର ଅଗଣାରେ ଭକ୍ତ ଶ୍ରଦ୍ଧାଳୁଙ୍କ କୋଳାହଳମୟ ପରିବେଶ ଭିତରେ ଆଧ୍ୟାତ୍ମିକତାର ବାସ୍ନା। ମାଘ ସପ୍ତମୀ ମେଳାକୁ ନେଇ ଉତ୍ସବ ମୁଖର ଖଣ୍ଡଗିରି। କେଉଁ ଆବହମାନ କାଳରୁ ଆୟୋଜିତ ଏହି କୁମ୍ଭମେଳା ପ୍ରଥା ପରମ୍ପରା ଭିତରେ ବଜାୟ ରଖିଛି ତାର ସ୍ୱତନ୍ତ୍ର ଅସ୍ତିତ୍ୱକୁ। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହୋଇଥିବା ଏହି ମାଘ ସପ୍ତମୀ ମେଳା ପୁଣି ଥରେ ଆୟୋଜିତ ହୋଇଛି। ଅର୍ପଣ ତର୍ପଣ ଏବଂ ସମର୍ପଣରେ ପବିତ୍ର ଉତ୍କଳଭୂମି ତାର ପ୍ରଥା ପରମ୍ପରା ବିଶ୍ୱାସ ଅବିଶ୍ୱାସ ଏବଂ ସଂସ୍କୃତିକୁ ନେଇ ସବୁବେଳେ ମହାତ୍ମ୍ୟ ବହନ କରିଆସିଛି। ତେବେ ଏହାରି ଭିତରେ ଏ ଖଣ୍ଡଗିରି ମେଳା ବା ମାଘ ସପ୍ତମୀ ମେଳା ମଧ୍ୟ ତାର ଅସ୍ତିତ୍ୱ ବଜାୟ ରଖିଛି। କରୋନା କାଳରେ ଦୀର୍ଘ 2 ବର୍ଷ ବନ୍ଦ ହେବା ପରେ ପୁଣି ଥରେ ଆୟୋଜିତ ହୋଇଛି ଏହି ଖଣ୍ଡଗିରି ମେଳା ବା ମାଘ ସପ୍ତମୀ ମେଳା। ଭାରତର କୋଣ ଅନୁକୋଣରୁ ଅନେକ ନାଗାସାଧୁମାନେ ଆସି ଏଠି ଅବସ୍ଥାନ କରିଛନ୍ତି, ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଧାର୍ମିକ ବିଶ୍ୱାସ ଏବଂ ଧାର୍ମିକ ବାର୍ତ୍ତା ବହନ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଚଳିତ ବର୍ଷର ମାଘ ସପ୍ତମୀ ମେଳା କେମିତି ଚାଲିଛି, ଏ ନେଇ ନାଗାସାଧୁମାନଙ୍କ ପାଇଁ ମୌଳିକ ବିଧି ବ୍ୟବସ୍ଥା ରହିଛି କି ନାହିଁ ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି। ଭାରତ ଓ ଭାରତ ବାହାରର ବିଭିନ୍ନ କୋଣ ଅନୁକୋଣରୁ ଅନେକ ନାଗାସାଧୁ ଓ ସନ୍ଥମାନେ ଆସି କୁମ୍ଭମେଳାର ଶୋଭାକୁ ଦ୍ୱିଗୁଣିତ କରିଛନ୍ତି। ଦୀର୍ଘଦିନ ଧରି ତପସ୍ୟାରତ ଏହି ସାଧୁସନ୍ଥମାନେ କେବଳ ମାଘ ସପ୍ତମୀ ମେଳା ସମୟରେ ଏଠାକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିଛି ଭକ୍ତଙ୍କର କହିବା ଅନୁସାରେ ଉଦୟଗିରିର ଗୁମ୍ଫାଗୁଡ଼ିକରେ ଅନେକ ସାଧୁସନ୍ଥଙ୍କର ଅବସ୍ଥିତି ରହିଛି, ଯେଉଁମାନଙ୍କର ଆତ୍ମା ଏବେ ବି ଏହି ଭବ୍ୟ ପରିବେଶରେ ଘୁରି ବୁଲୁଛି। ଖଣ୍ଡଗିରିରେ ଏହି ସବୁ ଏଇ ମାଘ ସପ୍ତମୀର ହୀରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ କାହିଁକି ସବୁ ଟାଣି ହେଇକି ଆସୁଛନ୍ତି, ତାର ମୂଳ କାରଣ ହେଉଛି ଏ ଯେଉଁ ଖଣ୍ଡଗିରି ଉଦୟଗିରି ଗୋଟିଏ ଥିଲେ, ସେ ଆଜି 2ଟା ହେଇଛନ୍ତି ଖଣ୍ଡଗିରି ଉଦୟଗିରି। ଆମେ ବର୍ତ୍ତମାନ ଖଣ୍ଡଗିରିରେ ଛିଡ଼ା ହେଇଛନ୍ତି, ଯେଉଁ ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କର ଜନ୍ମଦିନ ବା ଜୟନ୍ତୀ, ସେଇ ତାଙ୍କ ଜନ୍ମଦିନରେ ଆମେ ଯଦି ସୂର୍ଯ୍ୟ ମହୋଦଧିରେ ସ୍ନାନ କରି ମହାପ୍ରଭୁ ସୂର୍ଯ୍ୟଙ୍କ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ତାହେଲେ ଅନନ୍ତ କୋଟି ଜନ୍ମର ପାପ କ୍ଷୟ ହୁଏ, ତା ସହିତ ସବୁ ବର୍ଷ ସାରା ପାଇଁ ଶରୀର ନିରୋଗୀ ହେଇଯାଇଥାଏ। ଖଣ୍ଡଗିରି ଏକ ଐତିହାସିକ ଔର ତପୋ ସ୍ଥଳୀ ହେ ଋଷି ମୁନିଓ କି ୟହାଁ ତପସ୍ୟା କରନେ ସେ ଉର୍ଜା ଶକ୍ତି ପ୍ରାପ୍ତ ହୋତି ହେ। ୟହାଁ ଆମେ ଉର୍ଜା ଶକ୍ତି ଯୋ ୟହାଁ ହେ ଓ ଆମେ ପ୍ରାପ୍ତ ହୋତି ହେ ଔର ୱହି ଉର୍ଜା ଶକ୍ତି କେ ଦ୍ୱାରା ହମ ଲୋଗୋଁ କା କଲ୍ୟାଣ କରତେ ହେ, ଆଶୀର୍ବାଦ ଦେବେ। କେବଳ ବାବା ନୁହନ୍ତି, ଐତିହ୍ୟସ୍ଥଳୀର ଏହି ପାରମ୍ପରିକ ଉତ୍ସବକୁ ଉପଭୋଗ କରିବାକୁ ଏବଂ ନାଗାସାଧୁମାନଙ୍କଠାରୁ ଜୀବନର ବାସ୍ତବତା ବୁଝିବାକୁ କାହିଁକି ଏତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ, ଏଠାକୁ ଆସି ଖୁସି ବ୍ୟକ୍ତ କରିଛନ୍ତି ଅନେକ ଶ୍ରଦ୍ଧାଳୁ। ଭଲ ଲାଗୁଛି, ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବହୁତ ଖୁସି ବି ଲାଗୁଛି, ମଜା ବି ଲାଗୁଛି ଆଉ ବହୁତ ସାଧୁସନ୍ଥମାନଙ୍କୁ ଦେଖିବାକୁ ପାଉଛୁ। ଆଜ୍ଞା ହଁ, ମୁଁ ବି ଆସିଥିଲି ବି, ମୋର କିଛି ବି ପଚାରିବା ପାଇଁ ବି ବହୁତ ଭଲ ଲାଗିଲା, ବି କିଛି ବି ଶୁଣିଲି ବି ଖୁସି ଲାଗିଲା ବାବାଙ୍କୁ। ବାବାମାନେ ଆସିଛନ୍ତି, ତାଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲି, ଦେଖିକି ବୁଲିବା ପାଇଁ ପ୍ରଥମ ଥର ପାଇଁ ଆସୁଛୁ ତ, ଦେଖୁଛି କ'ଣ ସବୁ ଭଲ ଲାଗୁଛି। ବହୁତ ଜାଗାରୁ ଉତ୍ତରାଖଣ୍ଡରୁ ଆସିଛନ୍ତି, ମଧ୍ୟପ୍ରଦେଶରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି, ଆମ ଓଡ଼ିଶାରେ ବି ବହୁତ କିଛି ବାବା ଅଛନ୍ତି, ଖଣ୍ଡଗିରିର ବି ବାବା ଅଛନ୍ତି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। କରୋନା ପାଇଁ 2 ବର୍ଷ ହେଲା ମେଳା ବନ୍ଦ ଥିବାବେଳେ ଚଳିତ ବର୍ଷ ମେଳାରେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବିଏମ୍ସି ମଧ୍ୟ ମୌଳିକ ସୁବିଧା ସବୁ ଯୋଗାଇ ଦେଇଛି। ତେବେ ଏହାରି ଭିତରେ କିଛି ସାଧୁସନ୍ଥ ଏପରି ସୁବିଧାରୁ ବଞ୍ଚିତ ରହିଥିବା ପ୍ରତିକ୍ରିୟା ରଖିଥିଲେ। ସବୁପରେ ବି ଖଣ୍ଡଗିରିର ଏହି ଐତିହାସିକ ମାଘ ସପ୍ତମୀ ମେଳା ବା କୁମ୍ଭମେଳା ତାର ସ୍ୱତନ୍ତ୍ର ପରିଚୟ ବହନ କରିଛି। ଦିନେ ମାସେ କି ବର୍ଷେ ନୁହଁ, କାହିଁକି ଅବହମାନ କାଳରୁ ଏହି କୁମ୍ଭମେଳା ଏମିତି ଚାଲିଆସିଛି। ସାଧୁସନ୍ଥମାନେ ସେମାନଙ୍କର ମତ ରଖୁଥିଲେ ଏବଂ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନଙ୍କର ମତ ରଖୁଥିଲେ। କେଉଁଠି ନା କେଉଁଠି କିଛିଟା ମୌଳିକ ସୁବିଧାରେ ତ୍ରୁଟି ରହିଛି ପ୍ରଶାସନ ପକ୍ଷରୁ, ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆୟୋଜନ କରାଯାଇଛି ଏ କୁମ୍ଭମେଳା, ତେବେ କେଉଁଠି ନା କେଉଁଠି ତ୍ରୁଟି ରହିଛି ସେ ନେଇ ମଧ୍ୟ ସୁଧାର ଆସିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସାଧୁସନ୍ଥମାନେ ଯେଉଁଭଳି ଭାବରେ ମତ ରଖୁଥିଲେ ଏ ପୂଜା କାହିଁକି ଅବହମାନ କାଳରୁ ଚାଲିଆସିଛି ଏବଂ ଆଗକୁ ଲାଗି ରହିବ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଖୁର୍ସିଦ୍ଙ୍କ ସହ ସୌଭାଗ୍ୟରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।